ପିଲାମାନେ ଆଜିର ଏହି ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଗାଈ ବିଷୟରେ ରଚନାଟିଏ ଲେଖିବା। ଗାଈ ଗୋଟିଏ ଗୃହପାଳିତ ପଶୁ। ବିଭିନ୍ନ ରଙ୍ଗର ଗାଈ ଆମେ ଦେଖିବାକୁ ପାଉ, ଯଥା ଧଳା, କଳା, ଧୂସର ଓ ଛଉ ଛଉକା। ଗାଈର 4ଟି ଗୋଡ଼, 2ଟି ଆଖି, 2ଟି କାନ, 2ଟି ଶିଙ୍ଗ, ଗୋଟିଏ ମୁଣ୍ଡ, ଗୋଟିଏ ଲାଞ୍ଜ ଓ ଗୋଟିଏ ବଡ଼ ପେଟ ଅଛି। ଲାଞ୍ଜର ଶେଷ ଭାଗରେ କେରାଏ ଚୁଟି ଅଛି, ସେଥିରେ ସେ ତା ଦେହରୁ ମଶା ମାଛିଙ୍କୁ ଘଉଡ଼ାଏ। ଗାଈ ଏକ ତୃଣଭୋଜୀ ପ୍ରାଣୀ। ସେ ଘାସ, ନଡ଼ା, କୁଣ୍ଡା, ତୋରାଣି ଇତ୍ୟାଦି ଖାଏ। ଏହାକୁ ଆମେ ଗୋମାତା ରୂପେ ପୂଜା କରୁ। ଗାଈ ଏକ ଉପକାରୀ ପଶୁ। ଏହାର ରହୁଥିବା ସ୍ଥାନକୁ ଗୁହାଳ କୁହାଯାଏ। ଗାଈ ଆମକୁ କ୍ଷୀର ଦିଏ। ଗାଈର ଦୁଧ ଏକ ପୁଷ୍ଟିକର ଖାଦ୍ୟ। ଏହି କ୍ଷୀରରୁ ଦହି, ଲହୁଣୀ, ଘିଅ, ଛେନା ଭଳି ସୁନ୍ଦର ସୁମିଷ୍ଟ ଖାଦ୍ୟ ତିଆରି ହୁଏ। ଗାଈର ଶିଙ୍ଗରୁ ପାନିଆ ତିଆରି ହୁଏ। ଗାଈର ଚମଡ଼ାରୁ ବିଭିନ୍ନ ବ୍ୟବହାର୍ଯ୍ୟ ଜିନିଷ ଓ ବାଦ୍ୟଯନ୍ତ୍ର ପ୍ରସ୍ତୁତ ହୁଏ। ଆଜିକାଲି ଗୋପାଳନ ଏକ ଲାଭଜନକ ବ୍ୟବସାୟ। ଆମ ରାଜ୍ୟରେ ଜର୍ସି ଓ ହରିୟାଣା ଆଦି ଉନ୍ନତ ଧରଣର ଗାଈ ଦେଖିବାକୁ ମିଳିଲେଣି। ଗାଈର ଗୋବରକୁ ଖତ କୁହାଯାଏ। ସେଥିରେ ଘର ଲିପାଯାଏ ଓ ପୂଜା କାର୍ଯ୍ୟରେ ମଧ୍ୟ ଗୋବରକୁ ବ୍ୟବହାର କରାଯାଏ। ଏହି ଗୋବରକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରୁ। ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଜାଳେଣୀ ମିଳେ। କୃଷକ ଗୋବର ଖତକୁ ସାର କରି ବିଲରେ ପକାଇଲେ ଭଲ ଫସଲ ହୁଏ। ଏହାକୁ ସମସ୍ତେ ଲେଖି ଖାତାରେ ରଖିବ। ରହୁଛି। ସମସ୍ତଙ୍କୁ ଧନ୍ୟବାଦ।